କାଲି ଲୋକ ମାରିକି ଚେୟାର ଭାଙ୍ଗି ଦେଇଛନ୍ତି। ଏଇ ବର୍ଷ ଜଳ ଚେୟାର ଭାଙ୍ଗି ଏଇ ଅପରାଧୀ ହଉଛନ୍ତି ସେ ଅପରାଧୀ ତମେ ଅପରାଧୀ ତମେ। हाय गाइस आपण मानक जन्मज ब्लॉग से स्वागत। एबे टाइम केतना हला ना 6:35 बाहरलु एबे आपण आसुଛନ୍ତି। आपण मो वीडियो देखिया पूर्व मो चैनल को के सब्सक्राइब कर देबे, लाइक कर देबे, शेयर कर देबे। मो फेसबुक पेज जॉइन हेबे। मो फेसबुक पेज नेम हो भी से जन्मज ब्लॉग्स। ये आपण आसिक फेर के आसिले आसिक फेरिकी जाइछन्ती। देखो मैंने आम आज से रास्ता को पुणी पलि आसीचु। बैकग्राउंड पूरा अलग प्रकार आसी जगह कह तो जाऊँ मॉर्निंग वॉक करने समझ जानी कौन कह कह आमर दर्शक को कहबू जे या सकाल टे उठी समय टे चलाबुला करूँ फ्रेश फ्रेश ठंडार मजा नहीं आम गोटे जिन मार्क कलु आज लोक 4:30 5टा रात जाकि आइले आम कितु के 5:50 उठी 5:50 उठिक आम जाऊँ 6:30 बेलू आप भावुं तमें कल आसोनी है मु वीडियो कहूँ ये कल आसोनी। अरे शीत दिन आसला मैंने ऋतु परिवर्तन हम मैंने ठंडा खास एगुड़ा सब आसो सतर्क रही तमें काली आइला बेलू नाक कैप लगे आसो है तुम निश्वास नि अध घंटा घंटा निश्वास नि देखा जाओ कौन हो डेली नाक चौक हो डेली नाक चौक हो एत सेफ्टी पिंधिकी भी सेम जिनस देखिए आप मैंने जूस दुकान परिवा दुकान आम आसिक पहुँचलु पार्क भर आमर पार्क जाऊ रास्ता पार्क भर पलि आसला गोटे जोश पड़े अलग प्रकार ना तोर जोश आसुनी मोर आसना पार्क भर आसला गोटे एक्सरसाइज इंटरेस्ट पड़े घर थे जोश आई था रह बांधा लगुच रही ना कौन लोक मान एक्सरसाइज सैला चलू आम भाया किए अच्छे आम दिन आइले 2 दिन बंद कर ना कौन आप देखो महिला दौड़ी दौड़ी आ काली लोक मारिक चेयर भांगी देइछन्ती। वीडियो अच्छी मो पाखे एबे भी देखाइबी प्रूफ এই বর্ষ জল চেয়ার ভাঙি এই অপরাধী হউଛନ୍ତି ସେ अपराधी तमे अपराधी तमे চেয়ার ভাঙা অপরাধী अपराधी तमे ক্যামেরাটা বহুত দেখো এই অপরাধী ଆଉ ଗୋଟେ ଏଇଟା କଣ ଭାଙ୍ଗି ଦେଇଥିଲ ବା ଏଇଠି ଗୋଟେ ନଟ ଫଟ ଗଳି ପଡ଼ିଥିଲା କାଲି ଗୋଟେ କଣଟା କରିଥିଲା ଏଇଠି ପତା
ଚୟ ଦେଖିବୁ ଆମ ଭିଡ଼ିଓ ହେଲା ମୋ ଭିଡ଼ିଓ ବି ଦେଖି ହଁ ତୋ ଭିଡ଼ିଓ କାଲି ପଡ଼ିଛି ଏଇଟା କେମିତି କରି ଏମିତି କରିବୁ ସିଙ୍ଗିଲି ମାରିପାରିବ ଆଉ ଡବଲ ମାରିପାରିବ ନା ଧର ମାର ସେମିତିଆ ଏ ଢକଟା କହିଛୁ ମାରିବି ସେଇଥିପାଇଁ ମୁଁ ଏଇଟା ମାରୁନି ଏ ଆଜି ଭିତରେ ଚାରିଟା କାଟିକି ନେଇକି ଘରେ ମାରିବାକୁ ହଁ କାଇଁ ଏଇଟାକୁ ଉଠେଇକି ନେଇଯାଉନ ଘରେ କାଟିକି ଆଣିକି ପୁଣି ଲଗେଇଦବ ହବନି ସେଇଟାକୁ ନେବେ କହୁଛନ୍ତି କାଟିକି ଯେ ମୁଁ କହିଲି କାଇଁ ଏଇଟା ଘରକୁ ଟେକି ନେଇଯାଉ ଟୋଟାଲଟା ଘରେ କାଟିକି ଆଣିକି ପୁଣି ଏଇଠି ଆଣିକି ଲଗେଇଦବ ଶହେ ଶହେ ଏକ୍ସରସାଇଜ ଚଲେଇଛନ୍ତି ଲାଗିଛନ୍ତି ଆଉ ନାଇଁ ଏଇ ଜଣକ ଅପରାଧୀ এই ପିଲାଟା ଇଆଡ଼େ କହୁଛି ବା ହଁ ଭାଇ ଭାଙ୍ଗିଲ ଭାଇ କାହିଁକି ରାଗି କାହିଁ ଭାଙ୍ଗୁଛ ତାଙ୍କର ସାଙ୍ଗ ଯିଏ ମାନେ ତାଙ୍କ ଟିମମେଟ୍ ଆସିକି ହଁ କହ ଟିମମେଟ୍ ଆସିକି ଏଇ ଯୋଉ ଅପରାଧୀ ଭାଙ୍ଗିଥିଲେ ଏବେ ଏଇଠି ବସିଥିଲେ ମୁଁ ଏବେ ବଇଛି ତାଙ୍କ ଇଏ ଏଇଠି ଚେକ୍ କରୁଛି କୋଉଠି କ'ଣ ତାଙ୍କ ଅଛି ବାପାରା ତମକୁ ଏତେ ମାନେ ଅପମାନ ଏଇଟା ଆମକୁ ଭଲ ଲାଗୁନି ଲାଷ୍ଟ ବେଳକୁ ଅପରାଧୀ ହେଇଗଲଣି ତାକୁ ବେକରେ ଗୋଟେ କପଡ଼ା ଅଛି ସେଇ ଯୋଉ ଅପରାଧୀ ପୁଣି ବ୍ଲାକ୍ ମାର୍କସ ଭାବୁଥିବ ଅପରାଧ ମାନେ ଇଏ ସିମ୍ବଲ ଆଉ ଦେଖ ତ ବୁଟ ରଖିଛନ୍ତି ସେ ଚଢ଼ା ଚଢ଼ି କରିବା ପାଇଁ ଅପରାଧୀ ଏଇ ଜଳ ଟୁଲିଆ ଖାଲି ହସୁଛନ୍ତି ମୁରିକି କିନ୍ତୁ ଦେଖିଲା ବେଳକୁ ପାର୍କ ଆସିକି ଖାଲି ଭିଡ଼ିଓ ଚକ୍କରରେ ରହୁଛନ୍ତି ଜମା ବି କିଛି କରୁନାହାନ୍ତି ପେଙ୍ଗୁଇନ ଭଳିଆ କରୁଛନ୍ତି ତାକୁ ନାଇଁ ଯେତିକି ଉପଦେଶ ପାଇଲ ସାଥ ଦେଲେ ଆଉ ଏଇ ପିଲାଟା ବେଶୀ ନଟି ପିଲାଟା ବହୁତ ନଟି ଦେଖିଥାଉ ଏଇ ଯୋଉ ଉପଦେଶଟା ତମେ ପାଇଲ ସାଥ ଦେଲେ ହଁ ତମର କିଛି କାମରେ ଲଗେଇବ ନା ସେମିତି ଇଏ କରିଦବ ମୁଁ ଉପଦେଶ କିଛି ପାଇନି ମୁଁ ଖାଲି ଉପଦେଶ ଶୁଣିଛି ହଁ ତାକୁ ସେଇ ଶୁଣିବାଟା ବି କାମରେ ଲଗେଇବ ନା ତାକୁ ଆମେ ଲଗଉଛୁ କିନ୍ତୁ ବେଳେ ବେଳେ ଟିକେ ଭୁଲ ଭଟକା ହେଇଯାଉଛି ଆମର ତ ଲଗାଇ ଚଳ ଇଆଟା କାହିଁ ଆଣୁଛ ଆରେ ଆମର ଉପଦେଶଟା ଲଗାଇ ଚଳିବ ନ ଲଗାଇ ଚଳିବ କାରଣ ଆମର ପୁରା ସ୍ଲିମ୍ ଫିଗର ବୁଝିଲ ତମ ପାଇଁ ସେ ଉପଦେଶଟା ଦିଆହେଇଛି ହଉ ସେତିକି କହି ମୁଁ ବକ୍ତୃତା ଶେଷ କରୁଛି ଧନ୍ୟବାଦ ଆମର ଦୈନନ୍ଦିନ ଏକ୍ସରସାଇଜ ସରିଲା ଆଜି ପୁଣି ଚାଲିଛୁ ସେଇ ସମୟରେ ଆଜି ଗୋଟେ ଛୋଟ ପିଲା ସେ ଭିଡ଼ିଓରେ ଅଛି ଆମର ଆପଣ ଦେଖିବେ ଆଜି ହସେଇ ଗଡ଼େଇଥିଲା ହେଲା ଆଉ ଯେତିକି ବି ସେ ଛୋଟ ପିଲା କହିଛି ସେଟାକୁ କିଛି ମାଇଣ୍ଡ କରିବେନି ହେଲା ସେଟା ଆଜି ଭିଡ଼ିଓ ସବୁ ପଡ଼ିବ କିନ୍ତୁ ମାଇଣ୍ଡ କରିବେନି ସେ ଛୋଟ ପିଲା କହିଛି ସେମିତି ହେଲା ଜୋକ୍ ହିସାବରେ କହିଛି ସେଇଟା ଆକ୍ଚୁଆଲି ସେଇଟା ଯାହା କହିଛି ସେଇଟା ନୁହଁ ସେଇଟା ଗୋଟେ ମଜାକରେ ଜୋକ୍ରେ କହିଛି ହେଲା ଆପଣ ସେଇଟା ଦେହକୁ ନେବେ ନାହିଁ ଆଉ ଆମର ଆଜି ଏଠି ଭିଡ଼ିଓ ଏଣ୍ଡ କରୁଛୁ ଆମେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ହେଲା ଆଉ ଚ୍ୟାନେଲଟାକୁ ଜୟ ଜଗନ୍ନାଥ ହଁ